ମୁଁ କଳ୍ପତରୁ ମହାନ୍ତି କୁର୍ଜଙ୍ଗା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆମ ପଞ୍ଚାୟତରେ କିଛି ବିକାଶ ହୋଇଥିଲେ ମଧ୍ୟ ଆଉ ବହୁତ କାମ ବାକି ରହିଛି, ସେଇଥିପାଇଁ ମୁଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଯଦି ଜିତିକି ଆସେ ତାହେଲେ ମୋର ମୁଖ୍ୟ ମୁଦ୍ଦା ରହିବ ଆମ ଅଞ୍ଚଳର ଯେତେ ଚାଷ ଜମି ବନ୍ୟା ଜଳରେ ନଷ୍ଟ ହୋଇଯାଉଛି। ଲଗାତାର 3-4 ବର୍ଷ ହେଲା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେ ଆମର ଡ୍ରେନେଜ୍ କଟର ପାଣି ନିଷ୍କାସନ ହୋଇପାରୁନି। ଡ୍ରେନେଜ୍ କଟରେ ପ୍ରଥମେ କିଭଳି ଭାବରେ ଡ୍ରେନେଜ୍ କଟ ବନ୍ଧ ହେବ, ପାଟନାଳୀ ବନ୍ଧ ମଜବୁତ ହେଲେ ଆମର 7 ଖଣ୍ଡ ଗାଁ ଅମ୍ବୁରା, ଶଙ୍କରପୁର, ମହେଶପୁର, ମନ୍ତ୍ରୀପଡ଼ା, ନୂଆଗାଁ, କୁର୍ଜଙ୍ଗା, ମଙ୍ଗରାଜପୁରର ଜମି ଯେଉଁ ଜଳ ପ୍ରଭାବିତ ହେଉଛି, ଧାନ ଚାଷ ନଷ୍ଟ ହେଉଛି, ସେଥିରୁ କେମିତି ରକ୍ଷା ପାଇବ ସେ ପାଇଁ ମୋର ମାନେ ପ୍ରଥମ ପ୍ରାଥମିକତା ହେବ ସେ କାମ କରିବା ପାଇଁ। କେଳାଶାଇକି ଆସିବା ପାଇଁ ଭଲସେ ରୋଡ଼ ନାହିଁ ଏବଂ କିଛି ସେଠି ମୁଁ ଯଦି ଯେତିକି ଆସେ ମୁଁ ପ୍ରଥମେ ଧ୍ୟାନ ଦେବି ରାସ୍ତା କିଭଳି ଭାବରେ, ଯେଉଁ ଆପଣମାନେ ଆସିଲେ ଦେଖିବେ ରେଲୱେ କରେ ଯେଉଁ ରାସ୍ତାଟା ବହୁତ ମାନେ ଖରାପ ଅବସ୍ଥାରେ ଅଛି, ତାକୁ ପ୍ରାଥମିକତା ଦେବି। ଏବଂ ମୋର ସ୍ୱର ଲୋକମାନଙ୍କ ସ୍ୱରକୁ ମୁଁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବି ଆଉ କିଭଳି ଉନ୍ନତିମୂଳକ କାମ ହେବ, ଆମ ପଞ୍ଚାୟତ ବିକାଶର ଧାରା ଅବ୍ୟାହତ ରହିବ ସେ ଦିଗରେ ମୁଁ ଧ୍ୟାନ ଦେବି। ଆଉ ପିଇବା ପାଣିର ବହୁତ ସମସ୍ୟା, ନଳକୂପର ବହୁତ ସମସ୍ୟା, ଗୋଟେ ନଳକୂପକୁ 1,300-1,500 ଲୋକ ନିର୍ଭର କରୁଛନ୍ତି। ସେପଟେ ଆମର କୁର୍ଜଙ୍ଗା, ଶଙ୍କରପୁର, ଅମ୍ବୁରା, ବଡ଼ ମଙ୍ଗରାଜପୁର ପାଣିଆ ମାନେ ଜଳ କଷ୍ଟ ବହୁତ, ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ସେ ପାଇଁ ମଧ୍ୟ ଧ୍ୟାନ ଦେବି। ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ ପାଇଁ କାମ କରିବି।